ଓଡ଼ିଶାଙ୍କ ଉପକୂଳରେ ବାଲି ମାଫିଆଙ୍କ ଦ୍ୱାରାତ୍ମ୍ୟ ଅଭୟାରଣ୍ୟ ଭିତରେ ଚାଲିଛି ବେଆଇନ ବାଲି ଉଠାଣ। ଅବକ୍ଷୟ ହେଉଛି ପୁରୀ କୋଣାର୍କ ମେରାଇନ ରାସ୍ତା ଅସୁରକ୍ଷିତ ବାଲୁଖଣ୍ଡ ଅଭୟାରଣ୍ୟ ବନ୍ୟଜନ୍ତୁ। ଅଭୟାରଣ୍ୟ ଭିତରେ ବେଆଇନ ଚିଙ୍ଗୁଡ଼ି ଚାଷ ସନ୍ଦେହ ଘେରରେ ସ୍ଥାନୀୟ ରାଜସ୍ୱ ଖଣି ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ଭୂମିକା। ପ୍ରକୃତିର ବିରଳ ସୃଷ୍ଟି ବାଲୁଖଣ୍ଡ ଅଭୟାରଣ୍ୟ ଏସିଆ ମହାଦେଶର ଏକମାତ୍ର ଅଭୟାରଣ୍ୟ ଯାହାର ଅବସ୍ଥିତି ସମୁଦ୍ରକୂଳରେ ଚିତ୍ରା ହରିଣଙ୍କ ସହ ଅନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ। କୃଷ୍ଣସାର ମୃଗଙ୍କ ବଂଶବୃଦ୍ଧି ପାଇଁ ଏଠି କରାଯାଇଛି ସ୍ୱତନ୍ତ୍ର ଯୋଜନା। ବାହାରୁ ଦେଖିଲେ ସବୁ ଠିକ୍ଠାକ୍, କିନ୍ତୁ ଅଭୟାରଣ୍ୟ ଭିତରେ ସାଂଘାତିକ କାରନାମା। ଏଠି ବାଲି ମାଫିଆଙ୍କର ଦୌରାତ୍ମ୍ୟ ଚାଲିଛି, ଅବାଧ ବାଲି ଲୁଟ୍, ଫଳରେ ପୁରୀ କୋଣାର୍କ ମେରାଇନ ରାସ୍ତା ହେଉଛି ଅବକ୍ଷୟ। ଗୋପ ତହସିଲ ଓ କୋଣାର୍କ ବନାଞ୍ଚଳ ଅଧୀନରେ ବନ୍ୟଜନ୍ତୁଙ୍କ ପାଇଁ ସୃଷ୍ଟି ହୋଇଛି ଘୋର ବିପଦ। ବାଲି ମାଫିଆଙ୍କ ଭୟରେ ବିରୋଧ କରୁନାହାନ୍ତି ସ୍ଥାନୀୟ ଗ୍ରାମବାସୀ। ଅଭିଯୋଗ ସବୁ ଦେଖି ଜାଣି ଖଣି ଓ ଜଙ୍ଗଲ ବିଭାଗ ବି ଚୁପ୍। ବିଭାଗର ଅଧିକାରୀମାନେ ନିୟମିତ ଚାନ୍ଦା ନେଇ ମୁହଁରେ ତାଲା ପକାଉଥିବା ଅଭିଯୋଗ ଆସିଛି। ଆଜ୍ଞା, ସବୁ ବାଲି ମାଫିଆ ସବୁ ଆମ ଏରିଆକୁ ଧ୍ୱଂସ କରିସାରିଲାଣି। ରାତି ଦିନ 24 ଘଣ୍ଟା ବାଲି ଯାଇ ଆମେ ଯେ କ'ଣ କରିବୁ, ଏମିତି ସବୁ ନଷ୍ଟ କରିସାରିଲାଣି ଏରିଆ ଆମର, ଆଉ ଆମେ କ'ଣ କରିବୁ ଆଜ୍ଞା। ଏ ବ୍ରିଜ ନୂଆ ନୂଆ ଏ ଆମ ନିଆଖିଆ ବ୍ରିଜ ଆମର ଭାଙ୍ଗିଯିବ ଆଜ୍ଞା, ଆଉ ଅଳ୍ପ ଦିନ ଭିତରେ ଦେଖୁନାହାନ୍ତି ସବୁ ତାଡ଼ି ତୁଡ଼ି ସବୁ ନେଇଗଲାଣି, କିଛି ନାହିଁ। ଆଉ ନିହାତି ଆମକୁ କ'ଣ ଗୋଟେ ଦଣ୍ଡ ଆଜ୍ଞା ନିହାତି ଦରକାର, କାହିଁକି ନା କିଛି ନାହିଁ, ଆମ ଏରିଆ ସବୁ ଧ୍ୱଂସ ହେଇଗଲାଣି ଆଜ୍ଞା। ଯେଉଁ ବାଲି ଉଠୁଛି ଆମେମାନେ ବି ସେଇ ଶୁଆସେ କାବା ଗଭର୍ଣ୍ଣମେଣ୍ଟ ଦଉଁଛି କି ଗଭର୍ଣ୍ଣମେଣ୍ଟର ରାସ୍ତା ହେଉଛି, ଆମେ ଶୁଣୁଥିଲୁ ମାଳତୀପାଟପୁର ଷ୍ଟେସନର ରାସ୍ତା ହେଉଛି, ବାଲି ବନ୍ଧ ସବୁ ନଷ୍ଟ ହେଇଗଲାଣି ଆଉ ନାହିଁ, ଆଉ ସରିଯାଇଛି, ଆଉ ସେ ସରିଲାଣି 6 ମାସ ବର୍ଷ ହେଲାଣି ବନ୍ଦ ବେଳେ ଆପଣ କହୁଛନ୍ତି, ସେ ଧରା ଅଗଳା ଅଫିସର ମାନେ ଆସନ୍ତି ଗାଡ଼ି ଗୁଡ଼ା ନୁଚାନ୍ତି, ଆମେ ଦେଖିଛୁ। ବାଲି ତ ସାର ଖୋଲାମ ଖୋଲା ରାତି ସାରା ବାଲି ଚାଲିଛି, ବାଲି ବିଷୟରେ ଆମେ ଆଜ୍ଞା ଗରିବ ଲୋକ କିଛି କହିପାରିବୁନୁ, କିନ୍ତୁ ଦେଖୁଛୁ ନଈ ସାଇଡ୍ରୁ, ସମୁଦ୍ର ସାଇଡ୍ରୁ, ଫରେଷ୍ଟ ସାଇଡ୍ରୁ ସବୁ ବାଲି ପଳେଇଲାଣି, ଆଉ ସେ ବାଲି ପାଇଁ ସାର ଆମର ଗରିବ ଲୋକ ଆମେ କ'ଣ ବି ରକ୍ଷାକ୍ଷତ କରିବୁ, କିଛି କରିପାରିବୁ, ଦେଖୁଛୁ କିନ୍ତୁ ରହୁଛୁ। ଯଦି ଆପଣମାନଙ୍କ ସହଜରେ ଯଦି କିଛି ହେଇପାରିବ, ସରକାର ସହଜରେ ହେଇପାରିବ ହେଇପାରିବ, ନହେଲେ ଆଉ ବନ୍ଦ ବନ୍ଦ ହେଇପାରିବନି। ଖୋଲମ ଖୋଲା ଚାଲିଛି, ହାଇବା ଜେସିବି ଲଗେଇକିରି ଚଲେଇଛନ୍ତି ଏଠି ଆମର କ୍ଷତି। ବର୍ତ୍ତମାନ ଆମର ହେଉଛି ଆମେ ନଈକୂଳିଆ ଲୋକ, ସମୁଦ୍ରକୂଳ, ବାଲିଟା ପଳେଇଲେ ପାଣି ଗୁଡ଼ାକ ମାଡ଼ି ଆସୁଛି ବନ୍ୟା ବେଳେ। ତାପରେ ଦ୍ୱିତୀୟରେ ହେଉଛି ଏ ଯେଉଁ ଆମର ଚାରିପଟେ ସବୁ ଯାକ ଗଛ ପଛ ଯେଉଁ ରହିଲା ଫରେଷ୍ଟର, ସେ ବି କିଛି ଫରେଷ୍ଟ ବାଲା ଆକ୍ଚୁଆଲି କହିବାକୁ ଗଲେ ଏଥିରେ ଫରେଷ୍ଟ ବାଲା ମୁଣ୍ଡ ଦେବା କଥା, କିନ୍ତୁ ସେମାନେ କିଛି ଏଥିରେ କିଛି କୌଣସି ପ୍ରକାର ନେଉନାହାନ୍ତି ପଦକ୍ଷେପ। ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତାରେ ଲିଆଖିଆ ବ୍ରିଜ୍ର ପ୍ରାୟ 2 କିଲୋମିଟର ପୂର୍ବରୁ ବାମ ପାର୍ଶ୍ୱରେ ଜଙ୍ଗଲ ଭିତରକୁ ବାଲି ମୋରମ ପକାଇ ତିଆରି ହୋଇଛି ଚଉଡ଼ା ରାସ୍ତା। ରାସ୍ତା ପାଇଁ ମନଇଚ୍ଛା ଗଛ କଟାଯାଇଛି, ରାତିରେ ଜେସିବି ମେସିନ୍ରେ ବାଲି ଉଠାଇ ବଡ଼ ବଡ଼ ହାଇୱାରେ ହେଉଛି ବାଲି ଚାଲାଣ। ଏତିକି ନୁହେଁ, ଅଭୟାରଣ୍ୟ ଭିତରେ ଚିଙ୍ଗୁଡ଼ି ଚାଷ ବି ଚାଲିଛି। ଏହି ରାସ୍ତା ଦେଇ ପ୍ରତିଦିନ ରାଜସ୍ୱ ବନ ବିଭାଗ ଅଧିକାରୀ ଯାଞ୍ଚ କରୁଥିଲେ ବି ନଜର ଏଡ଼ାଇ ଦିଅନ୍ତି। ନା, ଡେଫିନେଟଲି ଆମର ସାଙ୍କ୍ଚୁରି ଏରିଆରେ ଯାହା ବି ଏମିତି ହେବ ଏଟା କମ୍ପ୍ଲିଟ୍ ଭାବରେ ବେଆଇନ ଅଛି, ଏବଂ ଡିଏଫ୍ଓ ମଧ୍ୟ ବିଭିନ୍ନ ସମୟରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି, ଏବଂ ଆମେ ତାଙ୍କୁ ଆହୁରି ସତର୍କ ବି କରିବୁ କି ଯଦି ଏଭଳି କୌଣସି ଆ ଭିତରେ ଏଇ ସମୟ କିଛି ଏଇ ବିଗତ କିଛି ଦିନରେ କିଛି ସଂଖ୍ୟା ତାର ବୃଦ୍ଧି ହେଇଛି, ତାଙ୍କୁ ଆହୁରି କଡ଼ାକଡ଼ି କରିକି ଆହୁରି ମ୍ୟାନ୍ ପାୱାର ଡିପ୍ଲୟ କରିବେ। ପୁରୀ କୋଣାର୍କ ବେଳାଭୂମିରୁ ଅବାଧ ବାଲି ଚାଲାଣ ଫଳରେ ଉପକୂଳ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବଡ଼ ବିପଦ। ଅଭୟାରଣ୍ୟର ଜୈବ ବିବିଧତା ବି ସଙ୍କଟରେ ପଡ଼ିଛି। ଜଙ୍ଗଲ ଓ ଖଣି ବିଭାଗ କାହିଁକି ନେଉନାହିଁ କାର୍ଯ୍ୟାନୁଷ୍ଠାନ, ତାହା ବଡ଼ ପ୍ରଶ୍ନ। କୋଣାର୍କରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।